ଭଲକିରି ଦେଖନ୍ତୁ ଘର କାନ୍ଥରେ ଲାଗିଥିବା ଏ ଷ୍ଟିକରକୁ। ଆପଣ କିଛି ଦେଖିପାରୁଛନ୍ତି କି? କେବଳ ଆପଣ ନୁହେଁ, କେହି ବି ଏଥିରୁ କିଛି ଜାଣିପାରିବେ ନାହିଁ। ଇଏ କାଳେ ହେଉଛି ବ୍ରହ୍ମପୁର ମହାନଗର ନିଗମର ଡିଜିଟାଲ ଡୋର ନମ୍ବର ଯୋଜନା। ଡିଜିଟାଲାଇଜେସନ ନାଁରେ ଧୋକାଧଡ଼ି। 4 ବର୍ଷ ହୋଇଗଲା କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ, କିନ୍ତୁ ପାଣି ଭଳି ଖର୍ଚ୍ଚ ହୋଇଛି 8 ଲକ୍ଷ ଟଙ୍କା। ଦେଖନ୍ତୁ ଏକ୍ସକ୍ଲୁସିଭ ଦସ୍ତାବିଜ ଆର୍ଟିଆଇ ତଥ୍ୟରୁ ମିଳିଥିବା ସୂଚନାରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେବେ ବଡ଼ କଥା ହେଉଛି ଯୋଜନାର ବର୍ତ୍ତମାନ ସ୍ଥିତି କ'ଣ, ଏଥିରୁ କେତେ ଲାଭ ମିଳିଛି, ଏସବୁ ପ୍ରଶ୍ନର ଉତ୍ତର ବିଏମ୍ସି କମିଶନରଙ୍କ ପାଖରେ ନାହିଁ। ପ୍ରଥମେ ଯେତେବେଳେ ବରହମପୁର 2015-16 ମହାନଗର ନିଗମ ତରଫରୁ ପ୍ରତ୍ୟେକ ଘରକୁ ଡିଜିଟାଲ ନମ୍ବର କରାହେଲା, ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଘର ଦାଣ୍ଡରେ ଗୋଟେ ନମ୍ବର ଲଗାହେଲା, ମ୍ୟୁନିସିପାଲିଟି ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଗଲା, ଯେ ବାହାର ଲୋକଟେ ଗୋଟେ ଆସିଲେ ଗୋଟେ ଘରଟାକୁ ମାନେ ଶୀଘ୍ର ଶୀଘ୍ର ଆଇଡେଣ୍ଟିଫାଇ ମାନେ ଶୀଘ୍ର ଜାଣିପାରିବେ, ମାନେ ଯେଉଁ ଡିଜିଟାଲ ଡୋର ନମ୍ବରିଂ କିଛି କାମ କରିବାକୁ ଲାଗିଲାନି। ସୂଚନା ଅଧିକାରୀରେ ଗୋଟେ ସୂଚନା ମାଗିଥିଲି ଯେ ଡିଜିଟାଲ ଡୋର ନମ୍ବରିଂରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଆହୁରି କେତେ ଲୋକ ଉପକୃତ ହେଇଥିଲେ। ସେମାନେ ତଥ୍ୟ ମୋତେ ଯାହା ଦେଲେ ଯେ 8 ଲକ୍ଷ ଟଙ୍କା ଗୋଟେ ହାଇଦ୍ରାବାଦ ଗୋଟେ କମ୍ପାନୀର ଗୋଟେ ସଂସ୍ଥାକୁ ଦେଇଥିଲେ ଏ ଡିଜିଟାଲ ଡୋର ନମ୍ବରିଂ କରିବା ପାଇଁ। ଯେଉଁ ପବନ କଲ୍ୟାଣ କମିଶନର ଥିଲାବେଳେ ଯେଉଁଟା ଆରମ୍ଭ କରିଥିଲି ପଦକ୍ଷେପଟା, ତା କିଛି ଦିନ ପରେ ଏହା ବନ୍ଦ ହେଇଯାଇଛି। ମାନେ ଯାହା 8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତା ମାନେ ପାଣିରେ ମିଶିଗଲା। 2017-18 ରାଜ୍ୟରେ ପ୍ରଥମ କରି ଆରମ୍ଭ ହେଲା ଡିଜିଟାଲ ଡୋର କାର୍ଯ୍ୟକ୍ରମ। ଲକ୍ଷ୍ୟ ଥିଲା ଏ ନମ୍ବରରେ ଘରର ଅଞ୍ଚଳ, ୟୁନିଟ ଓ ସାହିର ଠିକଣା ମିଳିଯିବ। କେଉଁଠି ଲେଖାଯାଇଥିବା ନମ୍ବର ନାହିଁ, ଆଉ କେଉଁଠି ଲେଖାର କିଛି ଝାପ୍ସା ଅଂଶ ରହିଛି। ସେପଟେ ବିଏମ୍ସି କମିଶନରଙ୍କ ସଫେଇ 95% କାମ ସରିଛି, 5% ବାକି ରହିଛି। ଅଲମୋଷ୍ଟ 95% ଜାଗାରେ ଆମର ଡିଜିଟାଲ ଡୋର ଆଣ୍ଡ ସ୍ପାର୍କୋଡିଂ ହେଇଯାଇଛି, 5% ଆରାଉଣ୍ଡ ହେଇଯାଇଛି, ସେଟା ମଧ୍ୟ ଆମେ କମ୍ପ୍ଲିଟ କରିବୁ। 2015-16 ମହାନଗର ନିଗମରେ ଡିଜିଟାଲ ଡୋର ନମ୍ବର ହେଇଥିଲା, ସେତେବେଳେ ପ୍ରତ୍ୟେକ ଡୋରରେ ଗୋଟେ ଗୋଟେ ଷ୍ଟିକର ମରା ହେଇଥିଲା, ପ୍ରାୟ ବ୍ରହ୍ମପୁର ସହରର ପ୍ରତ୍ୟେକ ଘରେ ଷ୍ଟିକର ମରା ହେଇଥିଲା। ଏଥିପାଇଁ ସେ ସମୟରେ ତାଙ୍କର ବଜେଟ୍ ଥିଲା 8 ଲକ୍ଷ, 8 ଲକ୍ଷ ଖର୍ଚ୍ଚ ହେଲା। ବର୍ତ୍ତମାନ ଡିଜିଟାଲ ଡୋର ବିଷୟରେ କୌଣସି କଥା ବାହାରୁନି, ଏବଂ ସେଇ ନମ୍ବର ମାରିଲେ ଆପଣଙ୍କର କିଛି ଘରର ଆଡ୍ରେସ୍ ମଧ୍ୟ ଦେଖାଉନି। ତେଣୁ ଏ ଯେଉଁ ଯୋଜନାଟି ହେଲା, ସାଧାରଣ ଜନତାଙ୍କର ଟିକସରେ 8 ଲକ୍ଷ ଟଙ୍କା ସରିଲା, ବର୍ତ୍ତମାନ ନୂଆ ନୂଆ ଯୋଜନା ତିଆରି ହେଉଛି, ନୂଆ ନୂଆ ଯୋଜନା ତିଆରି ହେଉଛି, ପୁରୁଣା ଯୋଜନାକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ଯୋଜନା ଯେଉଁ ବାହାରୁଛି କେବଳ ଲୋକ ଦେଖାଣିଆ ଭାବେ ବାହାରୁଛି, ୟାର କିଛି ମାନେ ରହୁନି। ଟେକ୍ନୋଲୋଜି ନାଁରେ ଧୋକା, ବଡ଼ ସ୍ୱପ୍ନ ଦେଖାଇ ଜନତାଙ୍କ ଟଙ୍କା ହରିଲୁଟ, କିନ୍ତୁ କେବେ ଏହା ବାସ୍ତବରେ ପୂରଣ ହେବ ତାକୁ ନେଇ ଅନିଶ୍ଚିତତା ଖାରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।